ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମ ଚ୍ୟାନେଲ୍ ତରଫରୁ ଆମେ ନେଇ ଆସିଛୁ ଜାନୁଆରୀ 26 ପାଇଁ ଭାଷଣ। ତ ପିଲାମାନେ, ତୁମମାନଙ୍କୁ ଆଗାମୀ ଦିନରେ ଏହା ବହୁତ ସାହାଯ୍ୟ କରିବ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ଶୁଭ ଅବସରରେ ତିରଙ୍ଗା ପତାକା ପାଇଁ ପଦଟିଏ କହି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହେଁ। ନା ମୁଝେ ତନ चाहिए, ना मुझे धन चाहिए, मुझे तो बस मेरा वतन चाहिए और काम कुछ ऐसा करके जाना है, अगर मैं मर भी जाऊं बस तिरंगा ही कफन चाहिए। ଆମ ସମସ୍ତଙ୍କୁ ଭଲ ଭାବେ ଜଣା କି ଆଜି ସାରା ଭାରତବର୍ଷରେ ବଡ଼ ଧୁମଧାମରେ ଏହି ସାଧାରଣତନ୍ତ୍ର ଦିବସଟିକୁ 76ତମ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। କିନ୍ତୁ ଏହି ଦିବସଟିକୁ ପାଳନ କରିବା ସହିତ ଏହି ଦିବସଟିକୁ କାହିଁକି ପାଳନ କରାଯାଉଛି, ଏହାର କାରଣ କ'ଣ, ତାହା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନ ହେଲା। ସମସ୍ତ ଭାରତବାସୀ ସ୍ୱାଧୀନତାର ସ୍ୱାଦ ଚାଖିଲେ। କିନ୍ତୁ ସେତେବେଳେ ଦେଶବାସୀ ନିଜକୁ ଏକ ଶୃଙ୍ଖଳାର ଡୋରିରେ ବାନ୍ଧିବା ଲାଗି ଦେଶେ କୌଣସି ଆଇନ କାନୁନ ପ୍ରସ୍ତୁତ ହୋଇନଥିଲା। ସେଥିପାଇଁ ଦେଶର ତତ୍କାଳୀନ ରାଷ୍ଟ୍ରପତି ତଥା ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ନିର୍ମାଣ କାର୍ଯ୍ୟ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଦେଇଥିଲେ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ କମିଟି ଦ୍ୱାରା 2 ବର୍ଷ 11 ମାସ 18 ଦିନରେ ଭାରତର ସମ୍ବିଧାନ ପ୍ରସ୍ତୁତ କରାଗଲା। ଏହି ସମ୍ବିଧାନ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହେଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସାରା ଦେଶରେ କାର୍ଯ୍ୟକାରୀ ହେଲା। ପ୍ରତ୍ୟେକ ଭାରତବାସୀ ଏକ ଶୃଙ୍ଖଳାର ଶାସନ ଡୋରିରେ ବାନ୍ଧି ହୋଇ ନିଜକୁ ନିଜ ହାତ ନିଜ ହାତରେ ଶାସନ କଲେ। ତେଣୁ ଏହି ଦିନଠାରୁ ଜାନୁଆରୀ 26 ତାରିଖ ଦିନଟିକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଆମ ଦେଶର ଏହି ସମ୍ବିଧାନ ବିଶ୍ୱର ସବୁଠି ବଡ଼ ଲିଖିତ ସମ୍ବିଧାନ ଅଟେ, ଯେଉଁଥିରେ ପ୍ରଥମତଃ 395ଟି ଅନୁଚ୍ଛେଦ, 8ଟି ଅନୁସୂଚୀ ଓ 22ଟି ଭାଗ ଥିଲା। କିନ୍ତୁ ବର୍ତ୍ତମାନ ଏଥିରେ 448ଟି ଅନୁଚ୍ଛେଦ, 12ଟି ଅନୁସୂଚୀ ଓ 25 ଭାଗ ରହିଅଛି। ଏହି ବିଶାଳ ସମ୍ବିଧାନ ଆମକୁ ଆମର ଅଧିକାର ପ୍ରତି ଲଢ଼ିବାର ହକ୍ ଦେଇଛି, ସବୁ ଧର୍ମକୁ ସମାନ ଅଧିକାର ଦେଇଛି। ଏଣୁ ଏହାର ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ଅଟେ। ଏତିକି କହି ମୁଁ ମୋର ବକ୍ତୃତ୍ୱ ଶେଷ କରୁଛି। ଜୟ ହିନ୍ଦ। ସମସ୍ତଙ୍କୁ ଧନ୍ୟବାଦ।